ହ୍ୟାଲୋ ଭାଇ ସାଙ୍ଗମାନେ, ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କ ବାର, ଶୁଭ ଗୁରୁବାର। ଆଜି ଶୁଭ ଗୁରୁବାର ଭିତରେ ମୋର ଟିକେ କାମ ଥିଲା। ଆମର ଗଣ୍ଡାଖିଆରୁ ଆହେବା ଭିତରେ ଆମର ଭାଇ ଗୋଟେ ଦୋକାନ ଦେଇଛନ୍ତି, ଡ୍ରେସ୍ ଦୋକାନ, ଆହେବା ଭାଇ। ତାଙ୍କୁ ଆମେ ଟିକେ କେମିତି ସପୋର୍ଟ କରିବା, ତାଙ୍କ ଦୋକାନକୁ ଟିକେ ଆମେ ଆସିବା। ଆମେ ଟିକେ ଆସି ପହଞ୍ଚିଛୁ ତାଙ୍କ ଦୋକାନ ପାଖରେ। ଭାଇ ଦେଖା ହେଲେ, କାମ ଥାଉ କି ନଥାଉ ଭେଟ ହେଇଗଲେ ଯେତେବେଳେ ତାଙ୍କ ଦୋକାନକୁ ଟିକେ ଆସିଛୁ। ତାଙ୍କ ଦୋକାନକୁ ଟିକେ ଦେଖନ୍ତୁ ଭାଇମାନେ। ଏଇଟା ହେଉଛି ଆହେବାରୁ ଗଣ୍ଡାଖିଆ ଭିତରେ ମଝିରେ, ଆପଣ ଟିକେ ଧ୍ୟାନ ଦେଇଥିବେ। ଆମେ ଯିବା ଏଥରକ ତାଙ୍କ ଦୋକାନକୁ। ବଢ଼ିଆ ସୁନ୍ଦର ଦୋକାନ କରିଛନ୍ତି ଭାଇ। ଭାଇଙ୍କୁ ଟିକେ ସପୋର୍ଟ କରିବ। ଆମ ଏରିଆର ପିଲାମାନଙ୍କୁ ମୁଁ କହୁଛି, ଟିକେ ସପୋର୍ଟ କରିବ ଭାଇଙ୍କ। ଭଲ ଭଲ ଜିନିଷ ଦେଲେ ସେମାନେ ୟୁଟ୍ୟୁବ୍ ଫେସବୁକ୍ କାମ ର ଯେତେକ ଜିନିଷ ସେ ଆଣି ରଖିବେ ବୋଲି ମୋତେ ମୋ ସହିତ କଥା ହେଲେ। ଭାଇ, କ'ଣ କହୁଛ କୁହ? ଆମର ଏ ଭାଇ ଗୁଜୁରାଟରୁ ଆସିକିରି ଆମ ପାଖରେ ଏବେ ନୂଆ ଦୋକାନ କରିଛନ୍ତି। ଆମର ଅଞ୍ଚଳର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ କହୁଛି, ଆଉ ଯେଉଁ ଭାଇମାନେ ଅଧିକ ଫେସବୁକ୍ ହ୍ୱାଟ୍ସଅପ୍ କାମ କରୁଛନ୍ତି, ସେମାନେ ଟିକେ ଏତିକି ଧ୍ୟାନ ଦେବେ ଯେ ସେ ଭାଇଙ୍କର ଟିକେ ବେପାର ଟିକେ ଇଏ କରିବେ। ତା ଭିତରେ ବି ମୁଁ ଗୋଟେ ଚଏସ୍ କରିଛି ଗୋଟେ ଭଲ ଡ୍ରେସ୍। ଏ ଡ୍ରେସ୍ଟା କେମିତି ଲାଗିଲା ଟିକେ କହିବେ। ଟିକେ ମୋ ପୁଅ ପାଇଁ ଏ ଡ୍ରେସ୍ଟା ବି ମୋତେ ଲାଗିଲା ଭଲ ବୋଲି ନେଉଛି। ଭାଇ, କ'ଣ ଆଉ କୁହ, କେମିତି କ'ଣ ତମେ ହଠାତ୍ ଏ ଦୋକାନଟା କରିଦେଲ? ବାହାରେ ଥିଲ, ବାହାରୁ ଆସିକି ଦୋକାନଟା କଲ। ଆମ ଭାଇମାନଙ୍କୁ କ'ଣ କେମିତି ବେପାରଟା କେମିତି ଚାଲୁ କୁହ କିଛି। ଭାଇ, ମୋ ଭାଇଙ୍କୁ ସପୋର୍ଟ କରିବେ, ଭାଇଙ୍କ ପାଖକୁ ଆସିବେ। ଭଲ ରେଟ୍ରେ ବି ଦେଉଛନ୍ତି ଭାଇ। ମୁଁ ଯେତିକିଟା କଥା ହେଲି, ପ୍ରତ୍ୟେକ ଜିନିଷର ରେଟ୍ ଅଛି, ରେଟ୍ ଅନୁସାରେ ଆପଣମାନେ ନିଶ୍ଚୟ ହେବେ। ରଖୁଛି, ଭାଇଙ୍କୁ ଟିକେ ଚିହ୍ନିଥାଅ।